ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ। ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ମୃତ୍ୟୁ ପରେ କ'ଣ ସତରେ ଥାଏ ଆଉ ଏକ ଦୁନିଆ? ଆସନ୍ତୁ ଜାଣିବା ଏହି ରହସ୍ୟମୟ ପରଲୋକ ବିଷୟରେ। ସଂସାରରେ ମୃତ୍ୟୁ ନିଶ୍ଚିତ। ଯିଏ ବି ଜନ୍ମ ନେଇଛି, ତାର ମୃତ୍ୟୁ ହେବା ସୁନିଶ୍ଚିତ। ହେଲେ ସବୁବେଳେ ମନରେ ପ୍ରଶ୍ନ ଆସେ ଯେ ମୃତ୍ୟୁ ପରେ ବାସ୍ତବରେ କ'ଣ ହୁଏ? ଯଦି ଆତ୍ମା ଥାଏ, ତାହେଲେ କୁଆଡ଼େ ସେ ଆତ୍ମା ଯାଏ? ମୃତ୍ୟୁ ପରେ କ'ଣ ମଣିଷର ଶରୀର କାହିଁକି ଶିଥିଲା ହୋଇଯାଏ? ଏହା ଉପରେ ଅନେକ ଗବେଷଣା ଆଗରୁ ହୋଇଛି ଆଉ ଏବେ ବି ଗବେଷଣା ଜାରି ରହିଛି। ପ୍ରାକୃତିକ କିଛି ସମାଧାନ ହୋଇପାରିନି। ରହସ୍ୟ ରହସ୍ୟ ହୋଇ ରହିଛି, ଯାହାର ସମାଧାନ କରିବା ଏବେ ବି ବାକି ଅଛି। ତା ମଧ୍ୟରୁ ଗୋଟିଏ ହେଲା ଆତ୍ମା ଓ ମୃତ୍ୟୁ। ତେବେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ ଉପଦେଶ ଦେଇ କହିଥିଲେ ଯେ ଆତ୍ମା ଅମର, କେବଳ ଶରୀର ବଦଳିଥାଏ। ସେ କହିଥିଲେ, ଆତ୍ମା ମାରି ଦିଆ ଯାଇପାରିବ ନାହିଁ। ଯେଉଁଭଳି ମନୁଷ୍ୟ ପୁରୁଣା କପଡ଼ା ବାହାର କରି ନୂଆ କପଡ଼ା ପରିଧାନ କରେ, ସେହିଭଳି ଆତ୍ମା ବି ଏକ ସମୟ ବିଧି ପରେ ଏକ ନୂଆ ଶରୀର ଧାରଣ କରେ। ହେଲେ ନୂଆ ଶରୀର ଧାରଣ କରିବା ଅର୍ଥ ସବୁବେଳେ ମଣିଷର ଶରୀରରୁ ନୁହେଁ। କୌଣସି ମଣିଷର ମୃତ୍ୟୁ ପରେ ଉର୍ଜା, ଚେତନା କ'ଣ ହୋଇଥାଏ? ଏମିତି କିଛି ପ୍ରଶ୍ନ ମନରେ ଆସେ। ବୈଜ୍ଞାନିକମାନେ ମୃତ୍ୟୁ ସହ ଜଡ଼ିତ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ସଫଳତା ମିଳିନାହିଁ। ଜୀବବିଜ୍ଞାନୀମାନେ ଅନେକ ରହସ୍ୟ ଉପରୁ ବିଜ୍ଞାନ ପରଦା ତ ଉଠାଇଛି, ହେଲେ ମୃତ୍ୟୁ ସହ ଜଡ଼ିତ ଅନେକ ରହସ୍ୟ ଅଛି, ଯାହା ଏବେ ବି ସମାଧାନ ହୋଇପାରିନାହିଁ। କୁହାଯାଏ, ମୃତ୍ୟୁ ପରେ ପୁଣି ଥରେ ଜନ୍ମ ନେବାକୁ ଅନେକ ବର୍ଷ ଲାଗିଯାଏ ଓ କେବେ କେବେ ତୁରନ୍ତ ପୁନର୍ଜନ୍ମ ହୋଇଥାଏ। ମଣିଷର କର୍ମଫଳ ଭୋଗିବା ପାଇଁ ନୂଆ ଶରୀରର ଅପେକ୍ଷା କରିଥାଏ। ସେ ପର୍ଯ୍ୟନ୍ତ ଆତ୍ମା ନିଷ୍କ୍ରିୟ ରହିଥାଏ। ମଣିଷର କର୍ମ ଓ ସଂସ୍କାର ହିସାବରେ ନୂଆ ଜନ୍ମ ମିଳିଥାଏ। ମୃତ୍ୟୁ ସମୟରେ ମନୁଷ୍ୟ ଆଉ ମନୁଷ୍ୟର ମନ ଯେମିତି ହୋଇଥାଏ, ସେହି ପ୍ରକାରେ ତାକୁ ଯୋନି ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୁଇ ପ୍ରକାରର ଯୋନି ରହିଥାଏ। ପ୍ରଥମଟି ହେଲା ପିତୃଯୋନି ଓ ଦ୍ୱିତୀୟଟି ହେଲା ପ୍ରେତ ଯୋନି। ପିତୃଯୋନିର ଗନ୍ଧର୍ବ, ଯକ୍ଷ ଓ ସିଦ୍ଧ ଥାଏ, ଯେଉଁଥିରେ ସିଦ୍ଧି ଯୋନି ସର୍ବଶ୍ରେଷ୍ଠ ବୋଲି କରାଯାଏ। ଏବେ ଏହା ରହସ୍ୟ ହୋଇ ରହିଛି ଯେ ମୃତ୍ୟୁ ପରେ ଜୀବନ୍ତ ଅଛି ନା ନାହିଁ। ଏମିତି କୌଣସି ସାଧ୍ୟ ନାହିଁ, ଯେଉଁଥିରେ ଜଣାପଡ଼ି ନାହିଁ ଯେ ମୃତ୍ୟୁ ପରେ ଜୀବନ ଅଛି। ଅନେକ ସମୟରେ ଆପଣମାନେ ଶୁଣିଥିବେ ଯେ ମୃତ୍ୟୁ ପୂର୍ବରୁ ଅଜବ ଅଜବ ସ୍ୱପ୍ନ ଆସିଥାଏ। ଏକ ରିପୋର୍ଟରେ କୁହାଯାଇଛି ଯେ ଯେଉଁମାନଙ୍କର ମୃତ୍ୟୁ ସମୟ ପାଖେଇ ଆସେ, ସେ ଶରୀର ଉତ୍ତେଜନା ପ୍ରଣାଳୀ ସକ୍ରିୟ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ପାଇପାରିବେ।